ତାଙ୍କୁ ଛାଡ଼ି ମୋ ଘର ଛାଡ଼ି ଶୁଭମକୁ ଘର କରି ଯାଇଥିଲି ଶୁଭମ ଘରକୁ ସେମାନେ ମୋତେ ଘରରୁ ମୋତେ ବାହାର କରିଦେଲେ ନା ମୁଁ ଶୁଭମ ରହିପାରିବି ନା ମୋ ବାପା ମା ରହିପାରିବି ମୁଁ ଘର ରହିଲି ଏବେ ମୁଁ କ'ଣ କରିବି ମୋତେ ତ ଚାରିଦିଗେ ଦେଖାଯାଉଛି କ'ଣ କରିବି ମୁଁ ଭଲ ପାଇଥିଲି ଶୁଭମକୁ ହେଲେ ମୋ ପ୍ରେମ ମୋତେ ଅଧା ବାଟରେ ନା ମୁଁ ବଞ୍ଚି ପାରୁଛି ନା ମୁଁ ମରି ପାରୁଛି ମୁଁ ଏମିତି ଜୀବନରେ ବଞ୍ଚିବାକୁ ଚାହେଁ ନା ବଞ୍ଚିବାକୁ ଚାହେଁ ନା ମୁଁ ତୁମକୁ ଭଲ ଜୀବନରେ ଭଲ ପାଇଥିଲି ଶେଷରେ ମୋତେ ଭଲ କରିଦେଲ ମନ ପ୍ରାଣ ଦେଇ ତୋତେ ମନ ପ୍ରାଣ ଦେଇ ତୋତେ ପାଇଥିଲି ଭଲ ମୋତେ ଭଲ ପାଇ କରିଲୁ ତୁ ଛଳ ସତ ଭାବିଥିଲି ତତେ ଦେଲୁ ତୁ ଠକେଇ ମିଠା ହାତରେ ମତେ ଦେଲୁ ତୁ ବିକେଇ ତୁ ମନେ ଦୁଃଖ ଦେଲି ତୁ ମନେ ଦୁଃଖ ଦେଲି ମତେ କରିଦେଲୁ ରେ ଭଲ ମୁଁ ଭରସା କରିଥିଲି ମିଠାରେ ତୋର ଆଜି ତମ ପ୍ରେମ ପାଇଁ ଭାବୁଥିବ ଆଜି ଘରେ ହାରେ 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 ତୋ ପ୍ରେମ ପାଇଁ ହାରେ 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 ମୋ ପ୍ରେମ ପାଇଁ ହାରେ ମୋ ପ୍ରେମ ପାଇଁ ହାରେ Oh,